हाय करो हाय हाय देखे ये डालने की माँ हाय हेडी चक्की चक्की माँ चक्की ने बुढ़ी ए चक्की था हाथ ने एडी हेड असा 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 हाँ भाई बोला है मगु भाई ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ମୋ ଚ୍ୟାନେଲ କପଡ଼ମାନଙ୍କୁ ସ୍ୱାଗତ କରୁଛି ମୁଁ ତ ବହୁତ ଭଲରେ ଅଛି ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ହେଇଥିବେ ଏମିତି ଭଲ ରୁହନ୍ତୁ ହଁ ହସ ଖୁସି ରୁହନ୍ତୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ତା ପୂର୍ବରୁ ମୁଁ କହିଦେଉଛି ଆଜିର ଭିଡ଼ିଓଟି କାହ୍ନା ବାବା ଆଜି ମାଡ଼ ଖାଇକି କାରଣ ଟୋଟାଲି ରାଜି ହେଲାନି ସ୍କୁଲ ଯିବାକୁ ତ ଟିକେ ଲେଟ୍ ହେଲା କାନ୍ଦିଲା ବସିକି ତାପରେ ତାକୁ ଛାଡ଼ିକି ସ୍କୁଲ ଜଷ୍ଟ ମୁଁ ଘରେ ପହଞ୍ଚୁଛି ଓ ମାମା ଓ ମାମା ତ ଚାଲନ୍ତୁ ଆଜି ଟିକେ ମମି ଦେ ମତେ କଣ କହୁଛୁ ମା ଗୋଟେ ଭଜା ହେଇଗଲା ଅଲରେଡି କୋବି ବିନ୍ସ ଫ୍ରାଇ ମୁଁ ରୁଟି ପାଇଁ ତାୱା ବସେଇଦେଇଛି ତାୱା ତଳେ ଗରମ ହେଇଗଲାଣି ଗୋଟେ ଅଟା ଗୋଲିକି ରଖିଦେଇଛି ବେଲିକି ଚ ସେକିଦେବ କୋଉ ବେଲ୍ଟା ଏଇ ତଳୁ ପ୍ଲେଟଟା କିଏ ପକେଇଲା ରୁଟି ଅଧିକ ହେଇଯାଇଛି ନାଇଁ ଦେଇଛି ଖାଆନ୍ତି ତିନିଟା ଚାରିଟା ତ ମୁଁ ଦେଇଦେଇଛି ସକାଳେ ଯୋଡ଼ାଇ ନିଅନ୍ତି ହାଇ କର ହାଇ ହାଇ ଦେଖେ ଇଆଡ଼େ ଅନେଇକି ମା ହାଇ ହେଇଡି ଚକି ଚକି ମା ଚକି ନେ ବୁଢ଼ୀ ହେ ଚକି ଥ ହାତ ନେ ଏଇଠି ହେଇଟ ଆସ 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 ମୁଁ ଯାଉଛି ବୋପା ଲୋ ଏଠି ଫୁଲ ତୋଳୁଛନ୍ତି ଦୁଇ ଜଣ ଯାକ ଛିଡ଼ା ହେଇକି ହେଇଲୋ ବୋପା ମା ଚିଲ ଆଇଲାନି ମାଟିଆ ଚିଲ
आसरी मु जाउ छेरी बुढ़ी बुढ़ी मा हेलो दी जन जगह टे फुल तोलु सुन आसी की बुढ़ी आइला आइला नहीं जीवो ने ने कुनी ने कुनी ने हे इलो ने ले आइला कुनी आइला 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 ये धोले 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 झूलू बाय झूलू देखिए हाय हाय कुनी हाय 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 कुनी हाय चक्की ने चक्की दोली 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 लंका दीटा पकई थी गोटे बापा को देजी कि न देजी के जानी लंका दे नथे ओदे परी गला एबे जाऊ छी पिलांग पई पिलांग को आने पई तो चलन तो जिबा पिलांग ने के गसिबा तापरे देखिबा पिला माने तो भात बस छी ओ हो छी देखिया पिला माने खाइबे କାନ୍ଦୁଥିଲୁ ଗଲା ବେଳକୁ ଆୟା ମାଆକୁ ବାଡ଼େଇଲୁ ହଁ ଆୟା ମା ସାଙ୍ଗେ ତାଙ୍କ ହାତ ଛାଡ଼ିକି ପଳାଉଛୁ ଖାଇଦେଇଛ ଗୁଡ୍ ଗାର୍ଲ ତମେ ବାବା ଖାଇନ ବାବା ଖାଇନ କାହିଁକି ପୁଅ ଖାଇନି କାହିଁକି ପକେଇ ଦେଇଛି ହଁ ଭାଇ ବୋଲ ଆୟା ମାଆକୁ ଭାଇ ହୋମୱାର୍କ ଦେଇଛନ୍ତି ଦେଖିବା କଣ ଦେଲେ ଫାଇ ଚାଲ ବେଚିମ କାଇଁ ଆରେ ହଁ ଆମର ନାସ୍ତା କରିନି ତ ତାକୁ ସେଥିପାଇଁ ମୁଁ ଏଠି ନାସ୍ତା କରେଇକି ନେଉଛି କାହ୍ନା ବି ଆମର କରିନାହାନ୍ତି ଖାଲି ପେଚିମା ଏକୁଟିଆ କରୁଛନ୍ତି ତମର ଏଠି ଥୁଆ ହେଇଛି ଭାତ କଣ୍ଢେଇ ମାଆର କାହ୍ନା ବାବୁର ଖାଇନାହାନ୍ତି ତାଙ୍କୁ ଖୁଆଇ ଦେଇକି ଯାଉଛି ହଁ ଆସ ଖାଉଛନ୍ତି ଅଛି ଆଉ ଗୋଟେ ଦେଇ ଦେଖାଉଛି